हरि ओम नमः शिवाय हरि ओम नमः शिवाय हरि ओम नमः যদি ছুয়াটাକୁ ତା ମାରିଦେବାର ଏତେ ଇଚ୍ଛା ତାହେଲେ ଜନ୍ମ ଦେଉଥିଲା କାହିଁକି? ଶୁଣ କିଛି ନା ଇଏ କରନି ଇଏ ନା ଠାକୁରଙ୍କ ଦାନ ଭାବି ତମ କୋଳକୁ ନିଅ ନା ନିଅ। ମୁଁ ପୁରା ଠାକୁରଙ୍କ ପାଖରୁ ଗୁଆ ପାଇଛି ତମରି ଓରସରୁ ମୁଁ ମା ହବାକୁ ଚାହେଁ ହେଲେ ଏମିତି ଗୋଟେ ଜାରଜ ଛୁଆର ମା ହବାକୁ ଚାହେଁନି ତେଣୁ ଯେତେ ଶୀଘ୍ର ପାରୁଛ ସେ ଛୁଆଟାକୁ ସେଇଠି ରଖିଦେଇ ଆସ ମୋ ସାଙ୍ଗରେ ଚାଲି ଆସ ଆରେ ଆସ ଆସ କହୁଛି ଆସ। ଆଜିଠାରୁ ମୁଁ ପରା